ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ପାହାଡ଼, ଆଉ ତାରି ଭିତରେ କୁଳୁକୁଳୁ ହୋଇ ବହିଯାଉଛି ଝରଣା। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଅଭୟାରଣ୍ୟ ସତେ ଯେମିତି ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି ଶିମିଳିପାଳ। ଶୀତ ଯେତିକି ବଢ଼ୁଛି ଏଠି ପର୍ଯ୍ୟଟକଙ୍କ ଭିଡ଼ ସେତିକି ଜମୁଛି। କିଏ ସେଲ୍ଫି ନେଉଛି ତ ଆଉ କିଏ ନିଜର ସ୍ମୃତି ସାଉଣ୍ଟୁଛି। ଏଠି ରାତ୍ରିଯାପନ ସହ ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହିଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ପ୍ରତ୍ୟେକ ବର୍ଷ ଶିମିଳିପାଳକୁ ଆସେ, ଆଉ ଏଇ ଯେଉଁ ସୁନ୍ଦର ପରିବେଶ ଭିତରେ ମୁଁ ବୁଲାବୁଲି କିଛି ସମୟ କରିକି ଯାଏ। ପ୍ରତ୍ୟେକ ଦିନ ମୁଁ ଗୋଟେ ମାନେ ବର୍ଷ ଭିତରେ 365 ଦିନରୁ ମୁଁ ଗୋଟେ ଦିନ ଏଠି ଯାହା ହେଲେ ବି ମୁଁ ବିତେଇକି ଯାଏ। ଶିମିଳିପାଳ ବହୁତ ବଡ଼ା ଜୁ ପାର୍କ ହେ, ବହୁତ ଅଚ୍ଛା ଲଗ ରହା ହେ। ଆନେ କେ ବାଦ ଆଟମୋସ୍ଫିୟର ବି ବହୁତ ଅଚ୍ଛା ହେ, ମାଇଣ୍ଡ ଫ୍ରେଶ ହୋ ରହା ହେ। ଜ୍ୟାଦା ଥଣ୍ଡି ବି ନହିଁ ହେ, ଇସଲିଏ ଅଚ୍ଛା ଲଗ ରହା ହେ, ଫୋଟୋସୁଟ ଅଚ୍ଛା ହୋ ରହେ। ବହୁତ ଦିନ ସେ ମୈନେ ସୁନା ଥା ୟହାଁ ପେ ୱାଟରଫଲ ସବ ବହୁତ ଅଚ୍ଛା ହେ ଶିମିଳିପାଳ ମେ, ତୋ ଆଜ ପହଲି ବାର ମେ ଶିମିଳିପାଳ ଆଇ, ବହୁତ ଅଚ୍ଛା ଲଗା ୟହାଁ ପେ ଆକେ। ବହୁତ ଜଗା ଘୁମେ ହମ ଲୋକ ୟହାଁ ପେ, ଜଗା ସବ ବହୁତ ଅଚ୍ଛା ହେ ୟହାଁ କା। ଆମ ହାତୀ ବାଘ ସବୁ ଅଛି ଜଙ୍ଗଲରେ, ଚିଙ୍ଗ ଗାଈ ସବୁ ଅଛି ଏଇଠି। ହାତୀ ଦେଖିଲ? ହଁ, ସେ ବହୁତ ଜୟ ପାର୍ଟି କରୁଥିଲା ଠିଆ। ପ୍ରକୃତିକୁ ଉପଭୋଗ କରିବା ସହ ଏଠାର ହୋଟେଲ ମାନଙ୍କରେ ପତ୍ରପଡ଼ା ମାଂସ ଖାଇବାର ମଜା କିଛି ଅଲଗା। ସେହିପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ ସେଲ୍ଫି ପଏଣ୍ଟ ସହ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ବିଭିନ୍ନ ସ୍ଥାନ ବୁଲିବା ପାଇଁ ଟ୍ରାଭେଲ ଗାଡ଼ିର ବ୍ୟବସ୍ଥା କରିଛି ବନ ବିଭାଗ। ଖୁବ୍ ଶୀଘ୍ର ଏହି ଗାଡ଼ିରେ ବସି ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏଠାରେ ରୋପୱେର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ର ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦୁଇ ଦିନ ରହିଲୁ ଏଠି, ଆଉ ବହୁତ ଭଲ, ଥଣ୍ଡା ବି ପଡ଼ିଛି, ଭଲ ଲାଗୁଛି ରାତିରେ ଶାନ୍ତି ଶୃଙ୍ଖଳାରେ ବୁଲିବା ପାଇଁ। ଆଉ ଏଠି ହାତୀ ହରିଣ ବାଘର ସାଉଣ୍ଡ ଜଷ୍ଟ ଏମିତି ଶୁଣିଲେ। ଆଜି ଆମର 120 ଏବଭ୍ ଟୁରିଷ୍ଟ ଭେହିକଲ ଆସିଥିଲେ, ଏବଂ ଦିନକୁ ଦିନ ଥଣ୍ଡା ଆମର ଯେତେ ଅଧିକ ଲାଗୁଛି ଟୁରିଷ୍ଟ ବି ମଧ୍ୟ ସେତେ ଅଧିକ ଆସୁଛନ୍ତି। ଏବେ ତ ଆମର ପ୍ରାୟ ଟୁରିଷ୍ଟ ମାନେ ଯେତିକି ଆସୁଛନ୍ତି ସବୁ ସାଟିସ୍ଫାଏ ହେଉଛନ୍ତି। କାହିଁ ଆମର ହାତୀ ଆସୁଛନ୍ତି, ସମ୍ବର ଆସୁଛନ୍ତି, ଆଉ ହରିଣ ଆସୁଛନ୍ତି, ବାଇସନ ଆସୁଛନ୍ତି। ଯଦି ଆପଣ ବି ଏହି ସ୍ଥାନକୁ ଆସି ପ୍ରକୃତିର ମଜା ନେବାକୁ ଚାହୁଁଛନ୍ତି ତେବେ ଅନଲାଇନ୍ରେ ବୁକିଂ କରିପାରିବେ। ଏଠାର ମନୋରମ ପରିବେଶ ଆପଣଙ୍କୁ ଏକ ନୂଆ ଅନୁଭୂତି ଦେବ ନିଶ୍ଚୟ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସ, ଅର୍ଗସ ନ୍ୟୁଜ।